Hello guys, and once again welcome to our YouTube channel, Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧଟିର ତୃତୀୟ ଭାଗ। ତ ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡରେ କ'ଣ ଆଲୋଚନା କରିଥିଲେ ନା, ଆମେ ଆଲୋଚନା କରିଥିଲେ ଭାରତର ଯେଉଁ ପ୍ରାଚୀନ ଇତିହାସ ରହିଛି, ସେହି ପ୍ରାଚୀନ ଇତିହାସ କ୍ଷେତ୍ରରେ ଆଧ୍ୟାତ୍ମିକତା କେଉଁଭଳି ଥିଲା ଏବଂ ଆମେ ବେଦର ସୃଷ୍ଟି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା ଯେ ଭାରତର ଜ୍ଞାନ କ୍ଷେତ୍ର ବା ଶିକ୍ଷା କ୍ଷେତ୍ରରେ ଆଧ୍ୟାତ୍ମିକ ଭିତ୍ତିର ଗୁରୁତ୍ୱ ବା ମହତ୍ଵ କେଉଁଭଳି ରହିଛି, ସେହି ବିଷୟରେ ଆଲୋଚନା କରିବା। ପ୍ରାଚୀନ ଭାରତରେ ଜ୍ଞାନ କ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ, ଦେଖିବେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ସାଧାରଣତଃ ଗ୍ରନ୍ଥକାରମାନେ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରି ଅଛନ୍ତି। ଯେ ପ୍ରାଚୀନ ଭାରତର ଜ୍ଞାନ କ୍ଷେତ୍ର ପ୍ରତି ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଦେଖିବା ଯେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା କରିବାର ଆରମ୍ଭରେ ଏବଂ ଗ୍ରନ୍ଥ ରଚନା ପରେ ସମାପ୍ତିରେ ଦେବଶକ୍ତିର କୃପା ଭିକ୍ଷା କରି ଅଛନ୍ତି। ତ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା କରିବା ପୂର୍ବରୁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି ଯେ ହେ ଈଶ୍ୱର ଆପଣ ବା ହେ ପ୍ରଭୁ, ଆପଣ ମୋତେ ବର ଦିଅନ୍ତୁ ବା ଆପଣ ମୋତେ ଶକ୍ତି ପ୍ରଦାନ କରନ୍ତୁ ଯେ କେଉଁଭଳି ଭାବରେ ଏହି ଗ୍ରନ୍ଥକୁ ଯେଉଁ ମୁଁ ଆରମ୍ଭ କରୁଛି, ଏହାକୁ ସଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିବି। ଏହିଭଳି ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ଯେତେବେଳେ ଗ୍ରନ୍ଥ ପୁଣି ପରିସମାପ୍ତି ହୋଇଯାଉଥିଲା, ସେହି ସମୟରେ ମଧ୍ୟ ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଯେ ହେ ଈଶ୍ୱର ବା ହେ ପ୍ରଭୁ, ମୁଁ ଆପଣଙ୍କର ଦୟାରୁ ହିଁ ଏହି ଗ୍ରନ୍ଥକୁ ସଠିକ୍ ଭାବରେ ସମ୍ପାଦନ କରି ସାରିଲି ବା ସମ୍ପୂର୍ଣ୍ଣ କଲି। ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା ପାଇଁ ଯିବା ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ କୁହ ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବା ସେହି ସାରଳା ଦାସଙ୍କୁ କୁହ, ସମସ୍ତେ ତାଙ୍କର କାବ୍ୟ କବିତାରେ ପ୍ରଥମେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଈଶ୍ୱରଙ୍କୁ ପ୍ରଥମେ ପ୍ରାର୍ଥନା କରିସାରିବା ପରେ ତାଙ୍କର ଲେଖା ଆରମ୍ଭ କରିଛନ୍ତି ଏବଂ ପୁଣି ତାଙ୍କର ଶେଷରେ ମଧ୍ୟ ଯେତେବେଳେ ଗ୍ରନ୍ଥ ରଚନା କରିବା ସମାପ୍ତି ହୋଇଛି, ସେହି ସମୟରେ ମଧ୍ୟ ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି। ବେଦର ଉପନିଷଦ ମାନଙ୍କରେ ସର୍ବପ୍ରଥମେ ବ୍ରହ୍ମ ଉପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହେଉଅଛନ୍ତି। ତ ଆମର ଯେଉଁ ଭାରତର ବେଦ ଉପନିଷଦ ରହିଛି, ସେଥିରେ ସବୁ ବର୍ଣ୍ଣନା କରାଯାଇଛି ଯେ ଋଷି ମୁନିମାନେ ତାଙ୍କର ଶିଷ୍ୟମାନଙ୍କ ସହ ସର୍ବପ୍ରଥମେ ବ୍ରହ୍ମ ଉପାସନା କରି ବା ବ୍ରହ୍ମଙ୍କୁ ଉପାସନା କରି ବା ବ୍ରହ୍ମଙ୍କୁ ଧ୍ୟାନ କରି ତାଙ୍କର ମନ ଯେତେବେଳେ ଶାନ୍ତି ହୋଇଯାଉଥିଲା, ତାଙ୍କର ଚିତ୍ତ ଯେତେବେଳେ ଶୁଦ୍ଧି ହୋଇଯାଉଥିଲା, ସେହି ସମୟରେ ସେମାନେ କୌଣସି ଏକ ବିଷୟରେ ଆଲୋଚନା କରୁଥିଲେ। ବ୍ରହ୍ମାଙ୍କୁ ଧ୍ୟାନ କରି ମନଃ ଶାନ୍ତି ଓ ଚିତ୍ତ ଶୁଦ୍ଧି ଆଣିବା ପାଇଁ ଆଲୋଚନାର ଆରମ୍ଭରେ ଇଦୃସ୍ତୁତି ବା ପ୍ରାର୍ଥନାର ଆବଶ୍ୟକତା ରହିଛି। ଯେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ବା କୌଣସି ଏକ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ବ୍ରହ୍ମାଙ୍କୁ ଧ୍ୟାନ କରି, ସେହି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଧ୍ୟାନ କରି ସାରିବା ପରେ ବା ତାଙ୍କୁ ପ୍ରାର୍ଥନା କରି ସାରିବା ପରେ ଯେତେବେଳେ ଆମର ମନ ଶାନ୍ତି ହୋଇଯାଏ ବା ଆମର ଚିତ୍ତ ଶୁଦ୍ଧି ହୋଇଯାଏ, ସେହି ସମୟରେ ଆମେ କୌଣସି ବିଷୟରେ ଯଦି ଆଲୋଚନା କରିବା, ତାହେଲେ ସେହି ଆଲୋଚନାଟି ଆମର ସଠିକ୍ ଭାବରେ ସମ୍ପାଦନ ହେବ। ତ ଏଇ ଯେଉଁ ପୂର୍ବରୁ ଆଲୋଚନା କରାଯାଉଥିଲା, ଇସ୍ ଇଦୃଶ, ଇଦୃଶ ଶବ୍ଦର ଅର୍ଥ ହେଲା ଏ ପ୍ରକାର ବା ଏ ଭଳି। ତ ଏହିଭଳି ଭାବରେ ପ୍ରାର୍ଥନାର ହିଁ ଆବଶ୍ୟକତା ରହିଅଛି। ତ ଆଜିକାଲି ଆମେ ଯଦି ଦେଖିବା ପାଇଁ ଯିବା, ତାହେଲେ ଯେଉଁଭଳି ଭାବରେ ବିଦ୍ୟାଳୟ ସ୍ତରରେ ବା ଆମେ କଲେଜ ସ୍ତରରେ ସର୍ବପ୍ରଥମେ ବିଦ୍ୟା ଅଧ୍ୟୟନ କରିବା ପୂର୍ବରୁ ପ୍ରାର୍ଥନା କରିଥାଉ ବା ଈଶ୍ୱରଙ୍କୁ ସ୍ମରଣ କରିଥାଉ ଏବଂ ଆମର ମନକୁ ଶାନ୍ତ କରିସାରିବା ପରେ ପୁଣି ଶିକ୍ଷା ଅଧ୍ୟୟନ କରିଥାଉ, ତ ଏହିଭଳି ଭାବରେ ପୂର୍ବରୁ ମଧ୍ୟ ଏହି ପରମ୍ପରା ଥିଲା। ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ ଶିଷ୍ୟର ପ୍ରଥମ ସାଧନା। ଯେ ଯଦି ଆମେ ଅଧ୍ୟୟନ କ୍ଷେତ୍ରକୁ ଯିବା, ଶିକ୍ଷା କ୍ଷେତ୍ରକୁ ଯିବା, ତାହେଲେ ଶିଷ୍ୟର ପ୍ରଥମ ସାଧନା କ'ଣ ନା ଅଧିକାରତ୍ୱ ହିଁ ହେଉଛି ଶିଷ୍ୟର ପ୍ରଥମ ସାଧନା। ତେଣୁ ଗୁରୁକୁଳର ଆରୁଣୀଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ କର୍ତ୍ତୃକ ନାନା ପରୀକ୍ଷାର ଅଧୀନ ହୋଇଥାନ୍ତି। ତ ଯେହେତୁ ଶିଷ୍ୟର ପ୍ରଥମ ସାଧନା ହେଉଛି ତାର ଅଧିକାରକୁ ଜାହିର କରିବା, ତେଣୁ ଯେତେ ସବୁ ଗୁରୁକୁଳ ରହିଛି, ସେହି ଗୁରୁକୁଳ ରୁ ପୂର୍ବରୁ କ'ଣ ହେଉଥିଲା ନା, ଛାତ୍ରମାନେ ଯେତେବେଳେ ଗୁରୁକୂଳ ଗୁଡ଼ିକରେ ଅଧ୍ୟୟନ କରିବା ପାଇଁ ଯାଉଥିଲେ, ସେହି ସମୟରେ ପ୍ରଥମେ ସେମାନେ ଗୁରୁଙ୍କ ଦ୍ୱାରା ବିଭିନ୍ନ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଏବଂ ଗୁରୁଙ୍କର ପରୀକ୍ଷାରେ ସମ୍ମୁଖୀନ ହୋଇସାରିଲା ପରେ ସେମାନେ ଯେତେବେଳେ ଯୋଗ୍ୟ ବିବେଚିତ ହେଉଥିଲେ, ସେମାନେ ଗୁରୁଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିଲେ, ସେମାନେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ। ତ ଯେଉଁଭଳି ଭାବରେ ଆଜି ଆମେ କୌଣସି ବିଦ୍ୟାଳୟ କୁହ, ଉଚ୍ଚ ବିଦ୍ୟାଳୟ କୁହ ବା କଲେଜ କୁହ ବା ବିଶ୍ୱବିଦ୍ୟାଳୟ କୁହ, ଏ ପ୍ରତ୍ୟେକ ସ୍ତରକୁ ଯେତେବେଳେ ପଢ଼ିବା ପାଇଁ ଯାଉଛେ ତ ପ୍ରଥମେ ଯେଉଁ ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷା ଦେଉଛେ, ଠିକ୍ ସେହିଭଳି ପୂର୍ବରୁ ମଧ୍ୟ ପ୍ରବେଶିକା ପରୀକ୍ଷା ଛାତ୍ରମାନେ ଫେସ୍ କରୁଥିଲେ। ତ ଏଠାରେ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି ପ୍ରାବନ୍ଧିକ, କହିଛନ୍ତି ଆରୁଣୀ। ଆରୁଣୀ କିଏ ନା, ଧୌମ ମୁନିଙ୍କର ପ୍ରିୟ ଶିଷ୍ୟ ହେଉଛି ଆରୁଣୀ। ଏହି ଆରୁଣୀ ତ ଯେଉଁଭଳି ଭାବରେ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଥିଲା ବା ଗୁରୁଙ୍କର ଅନେକ ପରୀକ୍ଷାର ସମ୍ମୁଖୀନ ହେଉଥିଲା, ଠିକ୍ ସେହିଭଳି ଅନେକ ଶିଷ୍ୟମାନେ ମଧ୍ୟ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଯତ୍ନ କରୁଥିଲେ ବା ଗୁରୁଙ୍କର ପରୀକ୍ଷାରେ ସେମାନେ ପରୀକ୍ଷାର ଅଧୀନ ହେଉଥିଲେ। ଗୁରୁଙ୍କୁ ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଯେ ସେମାନେ ସେତେବେଳେ ଗୁରୁଙ୍କର ସନ୍ତୋଷ ଭାଜନ ହେଉଥିଲେ ବା ତାଙ୍କର ଜ୍ଞାନ ବଦଳରେ, ତାଙ୍କର ବିଦ୍ୟା ବଳରେ, ତାଙ୍କର ବ୍ୟବହାର ଆଚରଣ ବଳରେ ଯଦି ସେମାନେ ଗୁରୁଙ୍କୁ ଖୁସି କରିପାରୁଥିଲେ, ସେତେବେଳେ ସେମାନେ ଜ୍ଞାନ ପ୍ରାପ୍ତି କରିବା ପାଇଁ ବା ସେମାନେ ବ୍ରହ୍ମଜ୍ଞାନ ପ୍ରାପ୍ତି କରିବା ପାଇଁ, ଲାଭ କରିବା ପାଇଁ ଯୋଗ୍ୟ ବୋଲି ବିବେଚିତ ହେଉଥିଲେ। ତ ଯେଉଁଭଳି ଭାବରେ କି ଆଜିକାଲି ଆମେ ଯଦି କୌଣସି ପ୍ରବେଶିକା ପରୀକ୍ଷା ଦେଉଛେ, ପ୍ରବେଶିକା ପରୀକ୍ଷାରେ ଯେତେବେଳେ ଉତ୍ତୀର୍ଣ୍ଣ ହେଉଛେ, ସେହି ସମୟରେ ଆମେ ଉକ୍ତ କଲେଜରେ ବା ଉକ୍ତ ବିଦ୍ୟାଳୟରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଉଛେ, ଠିକ୍ ସେହିଭଳି ପୂର୍ବରୁ ମଧ୍ୟ ଗୁରୁଙ୍କୁ ଯେତେବେଳେ ସନ୍ତୋଷ ଭାଜନ କରିପାରୁଥିଲେ ଛାତ୍ରମାନେ, ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହେଉଥିଲେ। ବାକ୍ ବ୍ରହ୍ମ ଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସିଅଛି। ତ ବାକ୍ କହିଲେ ହେଉଛି କଥା ବା ଏ ଯେଉଁ କଥା, ଏହାକୁ ବ୍ରହ୍ମଶକ୍ତି ବୋଲି କୁହାଯାଏ। ଏ ଯେଉଁ ବାକ୍ ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚାଳିତ ଭାରତୀୟ ବାଗ୍ଦେବୀ ବିଦ୍ୟାଦାତ୍ରୀ। ବାଗ୍ଦେବୀ କହିଲେ କିଏ ନା, ବାଗ୍ଦେବୀ କହିଲେ ହେଉଛି ବିଦ୍ୟାଦାତ୍ରୀ ସରସ୍ୱତୀ। ତ ସେଇ ବିଦ୍ୟାଦାତ୍ରୀ ସରସ୍ୱତୀ ଯିଏକି ସମସ୍ତଙ୍କର କଣ୍ଠରେ ବିରାଜମାନ, ସେଇ ବିଦ୍ୟାଦାତ୍ରୀ ସରସ୍ୱତୀକୁ ସମସ୍ତେ ପୂଜା କରୁଥିଲେ ଏବଂ ଆଜି ମଧ୍ୟ ଆମେ ସେହି ବିଦ୍ୟାଦାତ୍ରୀଙ୍କୁ ପୂଜା କରୁଛେ ଯେ ବିଦ୍ୟାଳୟ ସ୍ତରରେ ବା ମହାବିଦ୍ୟାଳୟ ସ୍ତରରେ ଆମେ ସେହି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ପୂଜା କରୁଛେ। ଏଇ ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ ଏବଂ ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନ ଦାନ କରିଥିଲେ। ଯେ ଏଇ ବାଗ୍ଦେବୀଙ୍କୁ, ଏଇ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ହିଁ ସନ୍ତୁଷ୍ଟ କରି ବ୍ୟାସଦେବ ତାଙ୍କର ଯେଉଁ ବିରାଟ ପୁରାଣ ପରମ୍ପରା ରହିଛି, ତାଙ୍କର ପୁରାଣ କ'ଣ ନା ମହାଭାରତ, ସେହି ମହାଭାରତକୁ ଆରମ୍ଭ କରିଥିଲେ ଏବଂ ସେହି ବାଗ୍ଦେବୀଙ୍କୁ, ସେହି ସରସ୍ୱତୀକୁ ହିଁ ସନ୍ତୁଷ୍ଟ କରି ବ୍ରହ୍ମା ମଧ୍ୟ ସନତ କୁମାରଙ୍କୁ ଜ୍ଞାନ ଦାନ କରିଥିଲେ। ବେଦାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଅଛି। ଏକ ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ଯେ ବେଦାନ୍ତ ଦର୍ଶନ କହିଲେ ଯେଉଁ ଭାରତରେ ଥିବା ବେଦ ଶାସ୍ତ୍ର ପୁରାଣ, ଏଇ ବେଦ ଶାସ୍ତ୍ର ଯେତେବେଳେ ଲେଖାଗଲା, ଏହା ପରେ ଅନେକ ଗୁଡ଼ିଏ ଗ୍ରନ୍ଥ ସବୁ ରଚନା କରାଯାଇଥିଲା, ଯେଉଁଥିରେ କି ବେଦରେ ଯେଉଁଭଳି ଭାବରେ ତତ୍ତ୍ୱ ଆକାରରେ ସବୁ ଜିନିଷ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକର ମଧ୍ୟ ବର୍ଣ୍ଣନା କରାଯାଇଥିଲା। ତ ଏଗୁଡ଼ିକ ଯେଉଁ ବର୍ଣ୍ଣନା କରାଯାଇଥିଲେ ମଧ୍ୟ ଯେଉଁ ବେଦରେ ଯେଉଁ ତତ୍ତ୍ୱ ରହିଛି, ତାହା ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡିତ କରିଦେଉଅଛି। ତ ସେଥିରେ ଲେଖା ହେଇଛି, ଏକ ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଯେ ଏହି ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ଏହାର ମୂଳ ବା ଏହାର ଆରମ୍ଭରେ ସ୍ୱୟଂ ଈଶ୍ୱର ହିଁ ରହିଛନ୍ତି। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାର ପ୍ରକାଶମାନ। ସେ ଏହି ବିଶ୍ୱର ମୂଳରେ ରହି ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରୁଅଛି। ସୁତରାଂ ଏ ବିଶ୍ୱ ଭୌତିକ ଅଣୁ ପରମାଣୁମାନଙ୍କର ଅନିୟନ୍ତ୍ରିତ ଚାଳନା ଓ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। ସର୍ବଭୂତର ଅନ୍ତର୍ଯ୍ୟାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରୁଅଛି। ତ ତେଣୁ ଯେଉଁ ଆମେ କହୁଥିଲେ ଯେ ଏହି ବିଶ୍ୱ ବ୍ରହ୍ମାଣ୍ଡ ଭୌତିକ ଅଣୁ ପରମାଣୁମାନଙ୍କର ଅନିୟନ୍ତ୍ରିତ ଗତି ବା ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ହୋଇଛି ବୋଲି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଏହି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଏହିଭଳି ଭାବରେ ସୃଷ୍ଟି ହୋଇ ନାହିଁ। ସର୍ବଭୂତ, ସର୍ବଭୂତ କହିଲେ କ'ଣ? ଭୂତ କହିଲେ ହେଉଛି ପଦାର୍ଥ, ଯେଉଁ ଆମର ପୃଥିବୀ, ମାଟି, ବାୟୁ, ଜଳ, ଅଗ୍ନି, ଆକାଶ ଏଗୁଡ଼ିକୁ ନେଇ ସୃଷ୍ଟି ହୋଇଛି। ଏହି ସର୍ବଭୂତର ସାର ହେଉଛନ୍ତି ସେଇ ଅନ୍ତର୍ଯ୍ୟାମୀ, ସେଇ ଈଶ୍ୱର। ଏହି ସମସ୍ତଙ୍କୁ ସେ ପରିଚାଳିତ କରୁଅଛନ୍ତି। ଏହି ପରମ ଆତ୍ମଶକ୍ତିର ସ୍ୱରୂପ ଓ ତାହା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷର ପ୍ରକୃଷ୍ଟ ପନ୍ଥା। ଯେ ସେଇ ପରମ ଆତ୍ମଶକ୍ତିର ସ୍ୱରୂପ, ଯେ ସ୍ୱୟଂ ଈଶ୍ୱରଙ୍କ ସହିତ ଜୀବାତ୍ମା, ଅର୍ଥାତ୍ ଆମ ଶରୀର ମଧ୍ୟରେ ଥିବା ଯେଉଁ ଆତ୍ମା, ତାହା ସହିତ ସମ୍ବନ୍ଧ ନିରୂପଣ କରିବା ବା ସମ୍ପର୍କ ସ୍ଥାପନ କରିବା ହିଁ ପ୍ରକୃତରେ ମୋକ୍ଷ ପ୍ରାପ୍ତିର ପ୍ରକୃଷ୍ଟ ପନ୍ଥା ବା ମୁକ୍ତି ପାଇବାର ଏକମାତ୍ର ହେଉଛି ମାଧ୍ୟମ। ସୁତରାଂ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ଉପାୟ। ଯେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ବିନା ଆମେ କେବେ ମଧ୍ୟ ମୋକ୍ଷ ପ୍ରାପ୍ତ କରିପାରିବା ନାହିଁ ବା ମୁକ୍ତି ଲାଭ କରିପାରିବା ନାହିଁ। ଆମେ ଯେତେ ପଣ୍ଡିତ ହେଉଥାଉ ନା କାହିଁକି, ଆମ ପାଖରେ ଯେତେ ଲୌକିକ ଜ୍ଞାନ ଥାଉ ନା କାହିଁକି, ଯଦି ଆମ ପାଖରେ ଆଧ୍ୟାତ୍ମିକ ବିଦ୍ୟା ନାହିଁ, ତାହେଲେ ଆମେ କେବେ ମଧ୍ୟ ମୁକ୍ତି ଲାଭ କରିପାରିବା ନାହିଁ। ଏହା ଛଡ଼ା ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନେ ଏଇ ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ରଚିତ। ସେ କେବଳ ସାହିତ୍ୟ କାହିଁକି, ସାହିତ୍ୟ କ୍ଷେତ୍ରକୁ ହିଁ ଆମେ କାହିଁକି ଦେଖିବା ପାଇଁ ଯିବା? ଯଦି ଦେଖିବା ପାଇଁ ଯିବା, ଜ୍ୟୋତିର୍ବିଜ୍ଞାନ, ଆୟୁର୍ବିଜ୍ଞାନ ବା ଆୟୁର୍ବେଦ, ଏହି ପ୍ରତ୍ୟେକ ଶାସ୍ତ୍ର ସେଇ ଆଧ୍ୟାତ୍ମିକ ଭିତ୍ତିକୁ ଏହାର ମୂଳ ଭିତ୍ତି ଭାବରେ ଗ୍ରହଣ କରି ରଚନା କରାଯାଇଅଛି। ଦିବ୍ୟଦ୍ରଷ୍ଟା ମନୀଷୀମାନଙ୍କର ଆତ୍ମଶକ୍ତି ଏତେ ବଳିଷ୍ଠ ଓ ଶୁଦ୍ଧପୁତ ଥିଲା ଯେ ସେମାନେ ସ୍ୱୟଂ ସଂଜ୍ଞା ଓ ଅନ୍ତର ପ୍ରତ୍ୟକ୍ଷ ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତରେ ପ୍ରବେଶ କରିପାରୁଥିଲେ। ତ ସେଇ ଦିବ୍ୟଦ୍ରଷ୍ଟା ମନୀଷୀ, ଅର୍ଥାତ୍ ଯେଉଁ ପୂର୍ବରୁ ମୁନି ଋଷିମାନେ ରହିଥିଲେ, ସେହି ମୁନି ଋଷିମାନେ ତାଙ୍କର ଯୋଗ ସାଧନା ବଳରେ ତାଙ୍କର ଯେଉଁ ଆତ୍ମଶକ୍ତି ରହିଥିଲା, ସେହି ଆତ୍ମଶକ୍ତି ବଳରେ ତାଙ୍କର ଯେଉଁ ହୃଦୟ ପବିତ୍ର ହୋଇଥିଲା ଏବଂ ତାହା ଯେଉଁ ବଳଶାଳୀ ଥିଲା, ସେହି ଶୁଦ୍ଧପୁତ ଆତ୍ମା ବଳରେ, ଆତ୍ମଶକ୍ତିରେ ସେମାନେ ଯେକୌଣସି ଜଟିଳ ପଦାର୍ଥ ଭିତରକୁ ବା ଯେକୌଣସି ଜଟିଳ ପ୍ରକ୍ରିୟା ଭିତରକୁ ପ୍ରବେଶ କରିପାରୁଥିଲେ ଏବଂ ତାର ସମାଧାନ ମଧ୍ୟ ଖୋଜି ବାହାର କରିପାରୁଥିଲେ। କିନ୍ତୁ ସେମାନଙ୍କର ଏଇ ଆତ୍ମଶକ୍ତି ଓ ଆତ୍ମପ୍ରତ୍ୟକ୍ଷ, ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ତତ୍ଲବ୍ଧ ଆଧ୍ୟାତ୍ମିକ ଜୀବନ କୃତି ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଯେଉଁ ଗ୍ରନ୍ଥ ଆଜି ଅଧ୍ୟୟନ କରୁଛେ, ଏଇ ଗ୍ରନ୍ଥ ଗୁଡ଼ିକୁ ସେମାନେ ରଚନା କରିଥିଲେ। ଯେ ସେମାନେ ଯୋଗ ସାଧନା କରିବା ଫଳରେ ସେମାନେ ଯାହା ଜ୍ଞାନ ପ୍ରାପ୍ତି କରିଥିଲେ, ସେଇ ଆଧ୍ୟାତ୍ମିକ ଜ୍ଞାନ ଯେଉଁ ପ୍ରାପ୍ତ କରିଥିଲେ, ତାହାକୁ ସେମାନେ ବେଦ ଆକାରରେ, ଗ୍ରନ୍ଥ ଆକାରରେ ରଚନା କରିଥିଲେ। ତେଣୁ ଆମେ ଯଦି କହିବା ଯେ ତାଙ୍କର ଆତ୍ମଶକ୍ତି ବା ଆତ୍ମପ୍ରତ୍ୟକ୍ଷ ଯେ ଏହି ଆଧ୍ୟାତ୍ମିକ ଜ୍ଞାନ ବୋଲି, ତାହେଲେ ଆମେ ଆମର ଏଇ ଯେଉଁ ଉକ୍ତିଟି କଦାପି ଭୁଲ ହେବ ନାହିଁ। ଭାରତୀୟ ଦେବ ମନ୍ଦିରମାନଙ୍କରେ କଳା ନୈପୁଣ୍ୟ କେବଳ ଦେବଶକ୍ତିର ମହତ୍ଵ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେ ହୁଏ। ଯେ ଆମ ଯେଉଁ ଭାରତରେ ଯେତେ ସବୁ ଦେବ ମନ୍ଦିର ରହିଛି, ଏତେ ଯେଉଁ ଦେବ ମନ୍ଦିରରେ ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି, କଳା ନିପୁଣ କରାଯାଇଛି, ଏହା କେବଳ ଦେବଶକ୍ତି, ଯେ ଭାରତରେ କେତେ ଦେବଶକ୍ତି, ଈଶ୍ୱରଙ୍କର ଦୟା ରହିଛି, ଈଶ୍ୱରଙ୍କର ଶକ୍ତିର ମହତ୍ଵ ରହିଛି, ତାହା ପ୍ରତିପାଦିତ କରିବା ସକାଶେ ବୋଲି ସତେ ଯେଉଁଭଳି ଭାବରେ ମନେ ହୁଏ। ଯେଉଁଠି ଦେଖ କାରୁକାର୍ଯ୍ୟ ବିମଣ୍ଡିତ ସୁରମ୍ୟ ମନ୍ଦିର ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ତ ଆମେ ମନ୍ଦିର ଗୁଡ଼ିକ ଯେତେ ସବୁ ଦେଖିଛେ, ସେଇ ମନ୍ଦିର ଗୁଡ଼ିକରେ ବିଭିନ୍ନ ସବୁ କାରୁକାର୍ଯ୍ୟ ବିମଣ୍ଡିତ ହୋଇଛି ବା ପଥର ଦେହରେ ଏକ ସୁନ୍ଦର ଈଶ୍ୱରଙ୍କୁ ଆମେ ସୃଷ୍ଟି କରିଦେଇ ପାରୁଛେ। ପଥର ଦେହରେ ଆମେ ଆମର କାରୁକାର୍ଯ୍ୟ ବଳରେ ସୁନ୍ଦର ପ୍ରତିମାଟିଏ ନିର୍ମାଣ କରିପାରୁଛେ। ତ ଏ ସତେ ଯେଉଁଭଳି ଭାବରେ ମନେ ହେଉଛି ଯେ ଏ ଯେଉଁ ଦେବଶକ୍ତିକୁ ସେଠାରେ ପ୍ରତିଷ୍ଠା କରାଯାଉଛି ଏବଂ ଦେବତାଙ୍କୁ ଯେଉଁ ଆରାଧନା କରାଯାଉଛି, ତ ଯେଉଁ ଭାରତୀୟମାନେ ରହିଛନ୍ତି, ସେଇ ଭାରତୀୟମାନଙ୍କର ପ୍ରାଣକୁ ଏହି ସଂସାର ଜଞ୍ଜାଳରୁ ବିଚ୍ଛିନ୍ନ କରି, ଅଲଗା କରି ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେଲା ଭଳି ପ୍ରତୀୟମାନ ହେଉଅଛି। ସୋ ଗାଇଜ୍, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।